ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ଜଗନ୍ନାଥ ନାମରେ ହିଁ ନିଜେ ଉତ୍ତର କି ସେ ଜଗତର ନାଥ, ଯାହାର ଦାଣ୍ଡ ବଡ଼ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଅଧର ରଙ୍ଗ ଅଧର, ଯାହାର ବେଶ ବତିଶ ବେଶ। ଶ୍ରୀମନ୍ଦିରକୁ କାହିଁକି ଶ୍ରୀମନ୍ଦିର ବୋଲି କୁହାଯାଏ? ଶ୍ରୀଜଗନ୍ନାଥ କାହିଁକି କୁହାଯାଏ? ଶ୍ରୀମୁଖ କାହିଁକି କୁହାଯାଏ? ଶ୍ରୀ ଅଙ୍ଗ କାହିଁକି କୁହାଯାଏ? ଶ୍ରୀଟା କାହିଁକି ଲାଗିଲା? ସାହିତ୍ୟ ଅଦ୍ୱିତୀୟ, ସାହିତ୍ୟ ଅସାଧାରଣ, ଅନନ୍ୟ, ନିଜେ ନିଜ ଭିତରେ ହିଁ ସ୍ୱୟଂ ସମ୍ପୂର୍ଣ୍ଣ। ଆମ ଓଡ଼ିଶାର ଆଉ ଓଡ଼ିଆର ପରିଚୟ ଯଦି କିଛି ଥାଏ, ତାହେଲେ ମୁଁ କହିବି ଶାଢ଼ୀ। ସବୁ ଝିଅମାନେ ଶାଢ଼ୀରେ ଭାରି ସୁନ୍ଦର ଲାଗନ୍ତି, ଆଉ ଖାସ୍ କରି ସମ୍ବଲପୁରୀ ଶାଢ଼ୀ କଥା ଯେତେବେଳେ ଆସେ, ସେଟା ନିହାତି ଭାବରେ ଗୋଟେ ଆବେଗ, ଗୋଟେ ଇମୋସନ୍। ତାର ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ପ୍ରକାର ଶାଢ଼ୀ ଅଛି, ଏଇଟା ସମସ୍ତେ ଜାଣିପାରନ୍ତିନି। କୋରାପୁଟ ଯାଆନ୍ତୁ, କୋରାପୁଟର କୋଟପାଡ଼ ଶାଢ଼ୀ ପିନ୍ଧନ୍ତୁ। ବ୍ରହ୍ମପୁର ଯାଆନ୍ତୁ, ବ୍ରହ୍ମପୁରର ବ୍ରହ୍ମପୁର ପାଟ ପିନ୍ଧନ୍ତୁ। କଟକ ଯାଆନ୍ତୁ, କଟକର ମାଣିଆବନ୍ଧ ପିନ୍ଧନ୍ତୁ, ଖଣ୍ଡୁଆ ପିନ୍ଧନ୍ତୁ। ଖାଇକି ଉଠିଲେ ତୋ ଏଠାରେ ସ୍ତ୍ରୀଟେ ଖାଇବନି, ସେଠି ସେ କେମିତି କନଫିଡେଣ୍ଟ ହବ? ପୁରୁଷଟେ ବାହାରକୁ ଯାଇକି ରୋଜଗାର କରିକି ଆଣିବ, ସ୍ତ୍ରୀଟେ ଆଣିବନି, ସେଠି ସେ କେମିତି କନଫିଡେଣ୍ଟ ହବ? ଆଶୀର୍ବାଦ ମିଳିବ କ'ଣ କହିଲେ, ଅହେ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉତା, ତ ଶଙ୍ଖା ସିନ୍ଦୁର ବଜ୍ର ହଉ। ଆପଣ ଭାବନ୍ତୁ, ଏ ସେମାନେ ସେଇଠି ହିଁ ସେଟ୍ କରିଦେଲେ କି ଏଇଟା ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ।